ହ୍ୟାଲୋ ଏଭ୍ରିୱାନ୍, ମାନବୀୟ ଅଭାବ ଇକୋନୋମିକ୍ସର ଫର୍ଷ୍ଟ ଚାପ୍ଟର ବିଷୟରେ ପଢ଼ିବା। ଅର୍ଥଶାସ୍ତ୍ରରେ ମାନବୀୟ ଅଭାବ କହିଲେ ମନୁଷ୍ୟର ଦ୍ରବ୍ୟ ଏବଂ ସେବା ପ୍ରାପ୍ତିର ଇଚ୍ଛାକୁ ବୁଝାଏ। ଅଭାବର ବିଭିନ୍ନ ଲକ୍ଷଣ ଗୁଡ଼ିକ ଅଛି। ପ୍ରଥମ ଲକ୍ଷଣ ହେଉଛି ଅଭାବ ଗୁଡ଼ିକ ଅସୀମ। ମାନବୀୟ ଅଭାବର ପ୍ରଥମ ଲକ୍ଷଣ ହେଉଛି ଅସୀମ। ଅଭାବ ଗୁଡ଼ିକ ଅସୀମ ଅଟନ୍ତି, ଏଗୁଡ଼ିକ କେବେ ସରନ୍ତି ନାହିଁ। ଅର୍ଥାତ୍ ମନୁଷ୍ୟ ତା'ର ଅଭାବ କେବେ ମେଣ୍ଟେ ନାହିଁ। ଗୋଟେ ଅଭାବ ପରିପୂରଣ ହେଇଗଲେ ଆଉ ଗୋଟିଏ ଅଭାବ ଆସିକି ତା'ର ସ୍ଥାନ ନେଇଯାଏ। ମନୁଷ୍ୟର ଅଭାବ ଗୁଡ଼ିକ ଗୋଟେ ଚେନ୍ରେ ଥାଏ, ଚେନ୍ ଭଳିଆ ସଜେଇ ହେଇକି ପଛକୁ ପଛ ଥାଏ। ଗୋଟେ ଅଭାବ ପୂରଣ ହେଇଗଲା, ନେକ୍ସଟ ଅଭାବ ପଳେଇ ଆସେ ସାମ୍ନାକୁ ବା ଇମ୍ପୋର୍ଟାନ୍ସ ପଳେଇ ଆସେ। ପୁଣି ସେଟା ଫୁଲଫିଲ୍ ହେଇଗଲେ ପୁଣି ନେକ୍ସଟ ଅଭାବ ପଳେଇ ଆସିବ। ସେଥିପାଇଁ ମନୁଷ୍ୟର ଅଭାବକୁ ଅସୀମ ବୋଲି କୁହାଯାଇଛି। ଅଭାବ ଗୁଡ଼ିକ ପରିପୂରକ ଅଟନ୍ତି, ଅର୍ଥାତ୍ ଗୋଟିଏ ଅଭାବ ପରିପୂରଣ କରିବାକୁ ହେଲେ ଅନେକ ଗୁଡ଼ିଏ ଅଭାବର ପରିପୂରଣ କରିବା ଆବଶ୍ୟକ ହୋଇଥାଏ। ଫର୍ ଏକ୍ଜାମ୍ପଲ୍, ଯଦି ଜଣକୁ ଚିକେନ୍ କରି ଖାଇବାର ଅଛି, କେବଳ ଚିକେନ୍ ମିଟ୍ ନେଇ ଆସିଲେ ହେବ ନାହିଁ। ଚିକେନ୍ କରିକୁ ସମ୍ପୂର୍ଣ୍ଣ କରିବା ପାଇଁ ଆବଶ୍ୟକ ଇନଗ୍ରେଡ଼ିଏଣ୍ଟସ୍ ମାନଙ୍କର ଅଭାବ ମଧ୍ୟ ରହିଥାଏ। ସେଥିପାଇଁ ଚିକେନ୍ କରିର ଅଭାବ ପରିପୂରଣ କରିବାକୁ ଗଲେ ତା ପାଇଁ ଆବଶ୍ୟକ ଇନଗ୍ରେଡ଼ିଏଣ୍ଟସ୍ ମାନଙ୍କର ଅଭାବକୁ ପୂରଣ କରିବାକୁ ପଡ଼ିବ। ସେଥିପାଇଁ ଅଭାବ ଗୁଡ଼ିକ ପରିପୂରକ ବୋଲି କୁହାଯାଇଛି। ବୁକ୍ରେ ଚା'ର ଏକ୍ଜାମ୍ପଲ୍ ଦିଆହେଇଛି। ଆମକୁ ଚା ବନେଇବାକୁ ହେଲେ ସେଥିପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ଅଭାବ ମଧ୍ୟ ପୂରଣ କରିବାକୁ ପଡ଼ିଥାଏ। ଅଭାବ ଗୁଡ଼ିକ ପ୍ରତିଯୋଗୀ ସ୍ୱଭାବର ହୋଇଥାନ୍ତି, ଅର୍ଥାତ୍ ହ୍ୟୁମାନ୍ ୱାଣ୍ଟସ୍ ମାନଙ୍କର କମ୍ପିଟିସନ୍ ଥାଏ ପରସ୍ପର ମଧ୍ୟରେ। ଏ ଅଭାବ ଚାହେଁ ମୋତେ ପ୍ରଥମ ଫୁଲଫିଲ୍ କରାଯାଉ, ଆଉ ଗୋଟେ ଅଭାବ ଚାହିଁବ ମୋତେ ଫୁଲଫିଲ୍ କରାଯାଉ। ଏହି ଅଭାବ ଗୁଡ଼ିକ ଇମ୍ପୋର୍ଟାନ୍ସ ବେସିସ୍ରେ କମ୍ପିଟେଟିଭ୍ ବା ପ୍ରତିଯୋଗୀ ହୋଇଥାନ୍ତି। ଯେଉଁ ଅଭାବ ଗୁଡ଼ିକ ଅତ୍ୟାବଶ୍ୟକ ଥାଏ ବା ଯାହାର ଅଧିକ ଗୁରୁତ୍ୱ ଥାଏ, ସେହି ଅଭାବ ଗୁଡ଼ିକୁ ପ୍ରଥମେ ପରିପୂରଣ କରାଯାଇଥାଏ। ପ୍ରଥମ ଅଭାବଟି ପୂରଣ ହେଲା ପରେ ତାପରେ ନେକ୍ସଟରେ ଯେଉଁ ଅଭାବଟି ଅଧିକ ଇମ୍ପୋର୍ଟାଣ୍ଟ ଥାଏ, ତାକୁ ପରିପୂରଣ କରାଯାଏ। ଅଭାବ ଗୁଡ଼ିକ ବୈକଳ୍ପିକ, ଅର୍ଥାତ୍ ଆମେମାନେ ଗୋଟେ ଅଭାବକୁ ପରିପୂରଣ କରିବାକୁ ଯାଇ ଆମେ ତାର ଅପସନାଲଟାକୁ ମଧ୍ୟ ଚୁଜ୍ କରିପାରିବା। ଅନ୍ୟ ଏକ ମାଧ୍ୟମରେ ମଧ୍ୟ ଆମେ ଅଭାବ ଗୁଡ଼ିକୁ ପରିପୂରଣ କରିପାରିବା। ଏକ୍ଜାମ୍ପଲ୍, ମନେ କରାଯାଉ ୱିଣ୍ଟର ସିଜନରେ କିଛି ହଟ୍ ଡ୍ରିଙ୍କସ୍ ପିଇବାର ଇଚ୍ଛା ଅଛି, ତ ଜଣେ ସେଟାକୁ ଟି ମାଧ୍ୟମରେ କିମ୍ବା କଫି ମାଧ୍ୟମରେ କିମ୍ବା ମିଲ୍କ ମାଧ୍ୟମରେ, ଅନ୍ୟ କୌଣସି ମାଧ୍ୟମରେ, ଅନ୍ୟ କୌଣସି ହଟ୍ ଡ୍ରିଙ୍କସ୍ ମାଧ୍ୟମରେ ଫୁଲଫିଲ୍ କରିପାରିବ। ମନେ କରାଯାଉ ଜଣକୁ ପଇଡ଼ ପାଣି ପିଇବାର ଇଚ୍ଛା ଅଛି। ଯଦି ପଇଡ଼ ପାଣି ମିଳୁନାହିଁ, ତ ତାର ଅଲ୍ଟରନେଟିଭରେ ସପୋଜ୍ ସେ ୱାଟରମେଲନ୍ର ଜୁସ୍ ପିଇପାରିବ କିମ୍ବା ଲେମନ୍ ୱାଟର ମଧ୍ୟ ପିଇପାରିବ। ତ ଏଠି ସେ କଥା କୁହାହେଉଛି ଯେ ଅଭାବ ଗୁଡ଼ିକ ବୈକଳ୍ପିକ ଅଟନ୍ତି, ଅର୍ଥାତ୍ ଯଦି ଅଭାବକୁ ପୂରଣ କରିବା ପାଇଁ ଆବଶ୍ୟକୀୟ ଦ୍ରବ୍ୟର ମହଜୁଦଗି ନାହିଁ, ତାହେଲେ ଆମେ ତାର ଅଲ୍ଟରନେଟିଭ୍ ୱାଣ୍ଟସ୍ ମାଧ୍ୟମରେ ବା ଅଲ୍ଟରନେଟିଭ୍ ମାଧ୍ୟମରେ ଆମେ ତାକୁ ପରିପୂରଣ କରିପାରିବା। ନିର୍ଦ୍ଦିଷ୍ଟ ଅଭାବର ତୃପ୍ତି ସମ୍ଭବ। ମଣିଷମାନଙ୍କର ବହୁତ ଗୁଡ଼ାଏ ଅଭାବ ଥାଏ, କିନ୍ତୁ ମନୁଷ୍ୟ ତାର ସବୁ ଅଭାବକୁ ସୀମିତ ସମ୍ବଳ ମାଧ୍ୟମରେ ସୀମିତ ସମୟ ମଧ୍ୟରେ ତାକୁ ପରିପୂରଣ କରିପାରିବ ନାହିଁ। ସେଥିପାଇଁ ସୀମିତ ସମ୍ବଳ ମାଧ୍ୟମରେ ଯଥା ସମ୍ଭବ ନିର୍ଦ୍ଦିଷ୍ଟ କିଛିଟା ଅଭାବର ତୃପ୍ତି ସମ୍ଭବ। ଏକା ସାଙ୍ଗରେ ସବୁ ଅଭାବ ଗୁଡ଼ିକୁ ପରିପୂରଣ କରିବା ଅସମ୍ଭବ ଅଟେ। ଅଭାବ ଗୁଡ଼ିକ ପୁନଃ ପୁନଃ ଜାଗ୍ରତ ହୁଅନ୍ତି, ଅର୍ଥାତ୍ ମନୁଷ୍ୟର କିଛିଟା ଏପରି ଅଭାବ ଥାଏ ଯେଉଁଗୁଡ଼ା ବାରମ୍ବାର ଜାଗ୍ରତ ହୁଅନ୍ତି, ଅର୍ଥାତ୍ ସେଗୁଡ଼ିକର ସମ୍ଭବ, ଅର୍ଥାତ୍ ପରିତୃପ୍ତି ପରେ ମଧ୍ୟ ସେମାନେ ବାରମ୍ବାର ଜାତ ହୁଅନ୍ତି। ସେ ଅଭାବର ଆବଶ୍ୟକତା ପୁଣି ଥରେ ପଡ଼ିଥାଏ। ଉଦାହରଣ ସ୍ୱରୂପ, ଯେମିତି ଆମକୁ ଦିନରେ ବାରମ୍ବାର ଭୋକ ଲାଗିଥାଏ, ଆମେ ଖାଇଲେ, ଥରେ ଖାଇଦେଇକି ଅଭାବ ମେଣ୍ଟେଇ ଦେଲେ ସେଇଟା ହେଇଯାଏନି, ପୁଣି ଥରେ ଆମକୁ ନେକ୍ସଟ ଟାଇମ୍ ଭୋକ ଲାଗିଥାଏ। ବା ଥରେ ପାଣି ପିଇଦେଲେ ଆମକୁ ହେଇଯାଏନି, ନେକ୍ସଟ ଟାଇମ୍ ଆମକୁ ପୁଣି ଥରେ ଶୋଷ ଲାଗିଥାଏ। ତ ଏଇଭଳିଆ ଅଭାବ ଗୁଡ଼ିକୁ କୁହାହେଉଛି ପୁନଃ ପୁନଃ ଜାଗ୍ରତ ହୁଅନ୍ତି। ଅଭାବ ଗୁଡ଼ିକର ତୀବ୍ରତାରେ ପାର୍ଥକ୍ୟ ଥାଏ। ତୀବ୍ରତା ଅର୍ଥାତ୍ କେଉଁ ଅଭାବଟା ଅଧିକ ଜରୁରୀ ଅଟେ, କେଉଁଟା ଅତ୍ୟାବଶ୍ୟକୀୟ ଅଟେ। ଉଦାହରଣ ସ୍ୱରୂପ, ମନେ କରାଯାଉ ଜଣେ ଛାତ୍ରକୁ ଭଲ ନ୍ୟୁ ଡ୍ରେସ୍ ଗୋଟେ କିଣିବାର ଅଛି, ବୁକ୍ କିଣିବାର ଅଛି ଏବଂ ମୁଭି ଦେଖିବାର ଅଛି। ଏଇସବୁ ତାର ଅଭାବ ରହିଛି। ତ କେଉଁ ଅଭାବଟିକୁ ସେ ପ୍ରଥମେ ପରିପୂରଣ କରିବ? ଗୋଟିଏ ଛାତ୍ର ପାଇଁ ପୁସ୍ତକ କିଣିବା ତା ପାଇଁ ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ ନ୍ୟୁ ଡ୍ରେସ୍ ଏବଂ ମୁଭି ଦେଖିବା ଠାରୁ। ତେଣୁ ସେଥିପାଇଁ ଛାତ୍ର ପାଇଁ ପୁସ୍ତକ କିଣିବା ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ କୁହାଗଲା ଯେ ଆଉ ଯେଉଁ ବାକି ଦୁଇଟା ଅଭାବ ରହିଲା, ତ ସେଥିପାଇଁ ସେ ତୀବ୍ରତାରେ ପାର୍ଥକ୍ୟ ରହୁଛି। ଅଧିକ ଗୁରୁତ୍ୱପୂର୍ଣ୍ଣ ବହି କିଣିବା, ସେ ଦୁଇଟା କମ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଅଭାବ ଗୁଡ଼ିକ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ, ଅର୍ଥାତ୍ କିଛିଟା ଅଭାବ ବିଜ୍ଞାପନ ଦ୍ୱାରା ଆମ ମନରେ ଜାତ ହୋଇଥାଏ। ବିଜ୍ଞାପନ ଆମମାନଙ୍କର ଅଭାବର ତୀବ୍ରତାକୁ କିଛି ସମୟରେ ପ୍ରଭାବିତ କରିଦେଇଥାଏ। ବାରମ୍ବାର ସେଇ ବିଜ୍ଞାପନ ଗୁଡ଼ିକ ଦେଖିବା ଦ୍ୱାରା ସେଇ ନିର୍ଦ୍ଦିଷ୍ଟ ଅଭାବଟି ଆଡ଼କୁ ଆମେ ଅଧିକ ଟାଣି ହେଇଯାଆନ୍ତି, ଅର୍ଥାତ୍ ସେଇଟାକୁ ଫୁଲଫିଲ୍ କରିବା ପାଇଁ ଆମେମାନେ ଚେଷ୍ଟିତ ହୁଅନ୍ତି। ଏକ୍ଜାମ୍ପଲ୍, ଯେପରି ଟିଭିରେ ନ୍ୟୁ ମୋବାଇଲ୍ ଆସିଲା ପରେ, ଲଞ୍ଚ ହେଲା ପରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହୁଏ, ତ ସେଇ ଆଡ଼ଭର୍ଟାଇଜମେଣ୍ଟ ଦେଖିକି କିଛି ଜଣ ମଧ୍ୟ ଚାହାନ୍ତି ସେଇଟାକୁ କିଣିବା ପାଇଁ। ତ ସେ ଦ୍ରବ୍ୟର ଆମକୁ ଆବଶ୍ୟକତା ନଥିଲା, କିନ୍ତୁ ବାରମ୍ବାର ବାରମ୍ବାର ଦେଖିଲା ପରେ ଆମର ଇଚ୍ଛା ହେଲା। ଆମ ପାଖରେ ମୋବାଇଲ୍ ଥିଲା, ଗୋଟେ କାମ କରି, ମାନେ ଯେଉଁ କାମ ପାଇଁ ମୋବାଇଲ୍ ଦରକାର ଆମର ଥିଲା, କିନ୍ତୁ ନ୍ୟୁ ମୋବାଇଲର ଆଡ଼ଭର୍ଟାଇଜମେଣ୍ଟ ଆମ ମନକୁ ଏତେ ଛୁଇଁ ଦେଲା ଯେ ବାରମ୍ବାର ବାରମ୍ବାର ସେ ବିଜ୍ଞାପନ ଦେଖିବା ଦ୍ୱାରା ଆମକୁ ସେଇ ଜିନିଷଟା ବା ସେଇ ମୋବାଇଲଟା କିଣିବା ପାଇଁ ଆମର ଅଭାବ ଜାତ ହେଇଯାଏ ବା ଇଚ୍ଛା ପ୍ରକାଶିତ ହୋଇଥାଏ। ଅଭାବ ଗୁଡ଼ିକ ସ୍ଥାନ, କାଳ, ପାତ୍ର ଅନୁସାରେ ଭିନ୍ନ ହୋଇଥାଏ। ଉଦାହରଣ ସ୍ୱରୂପ, ଆମକୁ ଯେତେବେଳେ ଘରେ ଥିଲାବେଳେ ପାଣି ପିଇବାକୁ ଇଚ୍ଛା ହୁଏ ବା ଯେତେବେଳେ ଶୋଷ ହୁଏ, ଆମେ ସାଙ୍ଗେ ସାଙ୍ଗେ ଆମର ତୃଷ୍ଣା ନିବାରଣ କରିଦିଅନ୍ତି ପାଣି ପିଇକି, କାରଣ ସେଇଟା ଆମ ଘରେ ଥାଏ, ଆମେ ଆଣିକି ପିଇ ଦିଅନ୍ତି। କିନ୍ତୁ ଆମେ ଯେତେବେଳେ ଟ୍ରାଭେଲ୍ କରୁଥାନ୍ତି, ଆମ ପାଖରେ ଯେତେବେଳେ ୱାଟର୍ ବଟଲ୍ ନଥାଏ, ତ ଆମକୁ ସେତେବେଳେ ପାଣି ପିଇବାକୁ ବହୁତ ଇଚ୍ଛା ହୁଏ, ବହୁତ ଶୋଷ ହୁଏ ଯେତେବେଳେ, ତ ଆମେ ସେଠି ନୁହେଁ କି ନେଇ ଆସିକି ଘରୁ ପିଇ ଦିଅନ୍ତି। ତ ସେଠି ଆମକୁ କ'ଣ କରିବାକୁ ପଡ଼େ? ଆମକୁ କିଣିବାକୁ ପଡ଼େ ବା ସେଇଟା ଯେଉଁଠି ହେଲେ ଆମେ ଯେମିତି ହେଲେ ଆରେଞ୍ଜ କରିବାକୁ ପଡ଼େ। କାଳ ଅର୍ଥାତ୍ ସମୟ ଅନୁସାରେ ଅଭାବ ଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ହୋଇଥାନ୍ତି। ସମର୍ ସିଜନ୍ରେ ଆମକୁ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍, ଦହି, କୋକୋନଟ୍ ୱାଟର୍, ୱାଟରମେଲନ୍ ଏସବୁର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ୱିଣ୍ଟର ସିଜନ୍ରେ ଏସବୁର ଆବଶ୍ୟକତା ନଥାଏ। ଏସବୁ ୱିଣ୍ଟର ସିଜନ୍ରେ ଆମମାନଙ୍କର ଅଭାବ ନଥାଏ। ୱିଣ୍ଟର ସିଜନ୍ରେ ଆମମାନଙ୍କର ଅଭାବ କିଛି ହଟ୍ ଡ୍ରିଙ୍କସ୍, କିଛି ହଟ୍ ଫୁଡ଼୍ ହେଇଯାଏ। ସମୟ ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ ହୋଇଗଲା। ପାତ୍ର ଅର୍ଥାତ୍ ବ୍ୟକ୍ତି ଅନୁସାରେ ଅଭାବ ଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଛୋଟ ପିଲାମାନଙ୍କୁ ଖେଳିବା ପାଇଁ ଟଏଜ୍ ଦରକାର ହେଉଥାଏ। ଗୋଟେ କଲେଜ ଷ୍ଟୁଡେଣ୍ଟ ପାଇଁ ବୁକ୍ ବା ତାର ଷ୍ଟଡି ମେଟେରିଆଲ୍ ତା ପାଇଁ ଅଭାବ ହେଇଥାଏ। ଜଣେ ଅଫିସ୍ ଗୋଇଂ ପର୍ସନ୍ ପାଇଁ ଅଫିସ୍ ପାଇଁ ଯେଉଁ ଏସେନ୍ସିଆଲ୍ ଥିଙ୍ଗସ୍ ଥାଏ, ସେଗୁଡ଼ା ତାର ଅଭାବ ହୋଇଥାଏ। ଜଣେ ସିଙ୍ଗରର ଅଭାବ ଜଣେ ଡ୍ୟାନ୍ସରର ଅଭାବ ଠାରୁ ଭିନ୍ନ ହୋଇଥାଏ। ବ୍ୟକ୍ତି ଅନୁସାରେ ଭିନ୍ନ ଭିନ୍ନ ହୋଇଥାଏ।